ଏ କେତେ ଦିନ ଏମିତି ଗାଁରେ ପଡ଼ି ରହେ। ସକାଳୁ ଉଠୁ ଉଠୁ ହୁଡ଼ି ଆମ ଘର ଲୋକ ଇନ୍ ଯେଉଁ କରି ଅନଉଛନ୍ତି, ମୁହଁଟା ଦେଖିଲେ ବଡ଼ ରାଗ ନାଗୁଛି। ଏଇଠି ଶୁଣୁନୁ, ଦଣ୍ଡ ନାଟଟା ସରିଯାଉ, ତାକୁ ଗୋଟେ କାମ ଧାମ କରିବାକୁ ପଳେଇବା। ଚାଲୁନୁ, ଚେନ୍ନାଇ ପଳେଇବା। ଚେନ୍ନାଇ ଯାଇକି କଣ କରିବୁ? ସେଠି ଗାଁ ଟୋକା ଅଛନ୍ତି, ମିଶିକି ବ୍ଲିଙ୍କିଟ୍ କରିବା। ବ୍ଲିଙ୍କିଟ୍ ଏମିତି କରିଦେବୁ ଚେନ୍ନାଇ ଯାଇକି? ହଁ। ଗାଡ଼ି ଫାଡ଼ି ଚଲଉଥିବ, ଆଣିକି ପିଟି ଦେବ ପଛଆଡ଼ୁ, ମରଜୁରେ ପୁଅ। ଗାଡ଼ି ଫାଡ଼ି କଥା କହନା। ହୁଡ଼ିରେ ଆମ ଗାଁର ସୁରାଟ ବାଲା ନା ମସ୍ତ ନାଇଁ କିରେ? ଯାଉ 6 ମାସ ହୁଡ଼ି କାମ କରୁଛନ୍ତି, ବର୍ଷା ହେଇକିରି ଗାଁରେ ପୁରା ଫଟିକିରି ବୁଲୁଛନ୍ତି। ପଇସା ସରିଗଲା, ଆଉ ଥରେ ଧାଇଁ ପଳଉଛନ୍ତି। ଚାଲୁନୁ, ସୁରାଟ ପଳେଇବା ନହେଲେ। ଏ ଏତେ ଟଙ୍କା ଦେଇକିରି ପାଠ ପଢିଲେ ଆଉ କ'ଣ ସୁରାଟ ଯାଇକି ଦାଦନ ଖଟିବା ବୋଲିକିରେ? ଯାଇ ହଉନି ନାଇଁ? ନା। ଇମେଜ୍ ରେପୁଟେସନ୍। ଆଉ କେଉଁ କୁଆଡ଼େ ଦେଖେ ନହେଲେ। ଚାଲୁନୁ, ଭୁବନେଶ୍ୱର ପଳେଇବା, ଟଙ୍କା 800 ଇଟା ଭଇଁଆ। ଭୁବନେଶ୍ୱର ଯାଇ ତୁ ଇଟା ଭଉଁ? ହଁ। 800 ଟଙ୍କାରେ କିନ୍ତୁ ଖରା ହେଉଛି, ଦେଖିଛୁ ନା? ଆଉ ବ୍ରହ୍ମାଣ୍ଡ ଫାଟିଲା ପରି ଖରା ତାହିଁରେ। ଏ ଗାଁରେ ଦେଖୁନୁ ଗୋଟେ କ'ଣ କାମ ଧାମ। ଗାଁରେ ଦେଖେ, ବିଜନେସ୍ କରିବା ପୁରା, ବେପାର ବାଡ଼ି, ପଇସା କମାଏ ଗାଁରେ ପୁରା। ତୁ ବସିଥା, ମୁଁ ଗୋଟେ ନଡ଼ିଆ ତେଲଟେ ଧରିକି ଆଉଛି। ନଡ଼ିଆ ତେଲ ଆଣିବାକୁ ମାର୍କେଟ ଯିବୁ? ହଁ। ରହୁନୁ, ମୁଁ ଅନଲାଇନରେ ଆଦିବାସୀ ବାଳ ତେଲଟି ମଗେଇ ଦେଉଛି। ମଗେଇଲୁ। ତେଲ କେଉଁ କରୁ? ତୁ ପଟି ପାରି ରେଡ଼ି ହେଇଥା, ମୁଁ କାଷ୍ଟମର ଧରିକି ଆଉଛି। ଗୋଟେ ମାଗୁଛ ତ ପିଲା, ହେଇରେ ହେଇରେ।